हाय, मला ऑफिस काम एवढे सरला. 8:30 ହେଲାଣି. ବର୍ତ୍ତମାନ ରୋଷେଇ ହେବ, ଭେଣ୍ଡି ଆଳୁ ତରକାରୀ ହେବ, ଭାତ ଡାଲି ଆଳୁ ଭୁର୍ତ୍ତା ଆମ୍ବ ଅଛି, ଏମିତି ସବୁ ହେବ. ତ ମନ୍ଦିର ଯାଇଥାନ୍ତି, ବର୍ଷା ଯେ ସକାଳୁ ପୁରା. ଆଉ ଯେତେବେଳେ ଛାଡ଼ିଲା ତ ଆଉ ମଝିରୁ ଅଫିସ୍ କାମ ଛାଡ଼ି ଯାଇ ହେବନି, ତ ସେଥିଲାଗି ଆଉ ଯାଇପାରିଲିନି. ଯାଉଛି ଫଟାଫଟ ରୋଷେଇ ସାରିଦେବା. ବର୍ଷା ହେଇକି ବି ଗୁଳୁ ଗୁଳୁ ହେଉଛି. ଆଜିଠୁ ତ ବୋଲ୍ପୁମ୍ ଆରମ୍ଭ, ଶ୍ରାବଣ ମାସ. ଆମର ଏବେ ମାସେ ଆଇଁଷ ଆସିବନି ଘରକୁ. ସୁଜିତ କହିଲା ଭଳିଆ ପଇସା ବଞ୍ଚିଛ, ସବୁ କଥା. ଜଲ୍ଦି ଉଠିଲେ ବି 8:30 ସୁଦ୍ଧା କାମ ହିଁ ସରୁନି. ଠିକ 8:30ରେ ସବୁ କାମ ସରୁଛି, ତାପରେ ଖାଇକି ଅଫିସ କାମ. ଏବେ ମାସେ କାଲି ଡାଲମା ଖିଆ ହେବ, ଡାଲମା ସନ୍ତୁଳା ଏସବୁ. ସୋମବାରକୁ ସୋମବାର ଚେଷ୍ଟା କରିବି ମନ୍ଦିର ଯିବା ପାଇଁ, ଦେଖାଯାଉ କ'ଣ ହେଉଛି. ବର୍ତ୍ତମାନ ଭେଣ୍ଡି କାଟିବି, ଡାଲି ହେଇଗଲାଣି, ଡାଲି ଛୁଙ୍କ ହେବ, ଭାତ ବସିଛି, ଖାଲି ଭେଣ୍ଡି ତରକାରୀ ହେବ. ଫଟାଫଟ ରୋଷେଇ ସାରିଦିଏ, ଦେନ୍ କଥା ହେବା. ତ ଏବେ 2 ବାଜି ବାଜି ନିଆରେ ଅଛି, ରୋଷେଇ ସରିଗଲା. ମୁଁ ଏଠି ଫୋନ୍ରେ ଟିକେ କଥା ହେଉଛି, ତା'ପରେ ଅନଲାଇନ୍ରୁ କ'ଣ ମଗାଉଛି ତ ସେଇଟା ଆମେ ଦେଖିବା. ମୁଁ ଖାଇସାରି ଆସିଲା ପରେ ଖୋଲିବି କ'ଣ ଆକ୍ଚୁଆଲି ଆସିଛି, ଆପଣ ଦେଖିବି. ବହୁତ ଦିନ ହେଲା ଭାବୁଥିଲି ଅର୍ଡ଼ର କରିବି, ଅର୍ଡ଼ର କରିବି ତ କରିନଥିଲି, ଆଉ ରହିଗଲାନି ତ ଅର୍ଡ଼ର କରିଦେଲି. ଖାଇସାରେ ଖୋଲିକି ଦେଖିବା କ'ଣ ଅଛି ତା ଭିତରେ, ଯାଏ ସମସ୍ତେ ଖାଇନବୁ. ବର୍ତ୍ତମାନ ମୁଁ ଖାଇକି ଆସିଲି, ଖଣ୍ଡେ ହେଲାଣି, ସମସ୍ତେ ଖାଇଲେ ତ ମାଆ ଖାଇନବୁ ଖାଇବି,
ଗୋଟେ ଇଚ୍ଛା ଆମର ହେଲା କେବେଠୁ ଭାବିଲିଣି ଅର୍ଡ଼ର କରିବୁ ଅର୍ଡ଼ର ଆଉ ଦୁଇ ତିନିଟା ଜିନିଷ ଅଛି ତ ସେଇଟା ଆସିଲେ ମୁଁ ଦେଖେଇବି ତ ବର୍ତ୍ତମାନ ପାଇଁ ଏତିକି ମୁଁ 5:30 ହେଲା ଉଠିଲି ଯାଉଛି ଝାଡ଼ୁ କରିବି ଝାଡ଼ୁ କରିକି ସନ୍ଧ୍ୟା ଦେବି ତ ମୁଁ ଏବେ ସନ୍ଧ୍ୟା ଦେଇକି ଚା ବନଉଛି ଯେହେତୁ ବର୍ଷା ହେଉଛି ତ ସମସ୍ତେ ଟିକେ ଚା ପିଇବେ ମୁଁ ପଢ଼ିକି ଆସିଲି ଯାଉଛି ରୁଟି କରିବି ତା'ପରେ ଛତୁ ହେବ ରୁଟି କରିବି ଧୀରେ ଧୀରେ ପଢ଼ା ଟାଇମ୍ଟାକୁ ଟିକେ ଇନକ୍ରିଜ୍ କରିବାକୁ ପଡ଼ୁଛି ହେଉଛି ତ ଧୀରେ ଧୀରେ ଦେଖାଯାଉ କ'ଣ ରୁଟି ସାରିକି ଆସିଲି ଛତୁ କରିବେ ମା ତ ମୁଁ ଏବେ ଟିକେ ପଢ଼ି ଦେଉଛି ସାନଟା ହେଇଛି ତ 10:00 ସମସ୍ତେ ଖାଇବୁ ତ ଯାହା ଟିକେ ପଢ଼ିଦେବା ଯେତେବେଳେ ଯେହେତୁ ଆଉ ଏକ୍ଜାମ୍ ମାସେ ରହିଲା ତ ଯାହା ହେଲେ ଟିକେ ପଢ଼ିବାକୁ ପଡ଼ିବ କଥା ସିଲାବସ୍ ପାଇଁ ସବୁ କଭର୍ କରିବାକୁ ପଡ଼ିବ 5:30 ହେବ ପଢ଼ୁଥିଲି ଖରା ସରିଲା ଆଉ ଅଳ୍ପ ଆସି ଖାଇସାରି ପଡ଼ିବ ତ ଯାଉଛି
ସକାଳୁ ଖାଇଦେଲେ ତ ଜଲ୍ଦି କାମ ସରିଗଲେ, ଏମିତି ଯଦି ଜଲ୍ଦି ଖାଇଦେବେ ତ ବହୁତ ଭଲ କଥା। ଶୋଇବି, ଆପଣମାନେ ଜାଣି ଶୋଇପାରିବେ, ରହିଛି ଦେଖିବା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍କୁ, ସବସ୍କ୍ରାଇବ୍ କରିନେବେ, ଆଉ ତଳେ ଥିବା ବେଲ୍ ଆଇକନ୍